ପାନ୍ଥକୁ ନା ଏଠି ଗୋଟେ ଚାର୍ଟ ଲଗା ଯାଇଛି। ଏଠି ଚାର୍ଟରେ କ'ଣ ଲେଖା ଯାଇଛି? ପ୍ରଥମ ଫଟୋରେ କ'ଣ ଅଛି? ଗର୍ଭବତୀ ମା। ତାପରେ ଡାକ୍ତରଖାନାରେ ଶିଶୁଟି ଜନ୍ମ ହୋଇଛି, ଶିଶୁଟିକୁ ମା କ୍ଷୀର ଖୁଆଉଛି। ତାପରେ କୋଳରେ ବସାଇ ବାହାର ଖାଦ୍ୟ ଦେଉଛି। ତାପରେ ଖୁଆଉଛି। ତାପରେ ଶିଶୁଟି ନିଜେ ଖାଉଛି। ତାପରେ ଶିଶୁଟି ସୁସ୍ଥ ଅଛି। ଏଇ ଯୋଉ ଦେଖିଲ ତମେ ଗର୍ଭବତୀର ପ୍ରଥମ ଚିତ୍ରରୁ, ଏଇ ଶିଶୁଟିକୁ ବଡ଼ ହେଇଛି ଦୁଇ ବର୍ଷ ପର୍ଯ୍ୟନ୍ତ ଧରିବା। ଏର ଏଇ ପାଞ୍ଚଟି ସୋପାନ ହେଉଛି ହଜାର ଦିନ। ଏ ପ୍ରଥମ ଚିତ୍ରରେ କ'ଣ ଦେଖିଲ? ଏ ଗର୍ଭବତୀ ମାଆର ଏଇ ଗର୍ଭାବସ୍ଥାଟାକୁ ଆମେ କେତେ ସମୟକୁ କହିବା ଗର୍ଭାବସ୍ଥା ବୋଲି? 9 ମାସ କହିଲେ ଆମେ ସାଧାରଣତଃ 270 ଦିନକୁ ବୁଝିବା। ଏ ଚିତ୍ରରେ କ'ଣ ଦେଖୁଛ? ଡାକ୍ତରଖାନାରେ ଏଠି ଜଣେ ଭାଇ ଅଛନ୍ତି, ଶିଶୁଟି ଜନ୍ମ ହେବା ପରେ ତାକୁ ସାଙ୍ଗେ ସାଙ୍ଗେ ମା ପାଖରୁ ସ୍ତନ୍ୟପାନ କରାଉଛନ୍ତି। ଚିତ୍ରରେ କ'ଣ ଦେଖୁଛ? ଶାଶୁ ଯେତେବେଳେ ପାଣି ଗ୍ଲାସଟି ଆଣିକି ଦେଉଛନ୍ତି, ସେ କ'ଣ କହୁଛନ୍ତି? ନାଇଁ କରୁଛନ୍ତି। ଏଇ ସମୟଟା ହେଉଛି ଜନ୍ମରୁ ଛଅ ମାସ ଭିତରେ ଶିଶୁକୁ କୌଣସି ବାହାର ଜିନିଷ ଦିଆଯାଏ ନାହିଁ, କୌଣସି ପାନୀୟ ମଧ୍ୟ ଦିଆଯାଏ ନାହିଁ, କେବଳ ମା କ୍ଷୀର ଦିଆଯାଏ। ଏଇ ଯୋଉ ଜନ୍ମରୁ ଛଅ ମାସ ଯେଉଁଟା ହେଲା 181 ଦିନ। ପରବର୍ତ୍ତୀ ଚିତ୍ରରେ ଶିଶୁକୁ 6 ମାସରୁ 9 ମାସ ହୋଇଛି। ଏଇଟା ଏଇ 6 ମାସରୁ 9 ମାସ ହେଉଛି 92 ଦିନ। ଏହି ସମୟରେ ଶିଶୁଟି ମା କ୍ଷୀର ବ୍ୟତୀତ ବାହାର ଜିନିଷ ତାକୁ ଚଖାଯାଏ। ତାପରେ 9 ମାସରୁ 12 ମାସ ମଧ୍ୟ 92 ଦିନ। ଏହି ସମୟ ଭିତରେ ବି ଛୁଆ ବାହାର ଜିନିଷ, ମା କ୍ଷୀର ସହିତ ବାହାର ଜିନିଷ ଖାଇଥାଏ। ପରବର୍ତ୍ତୀ ସମୟରେ ଶିଶୁକୁ 12 ମାସରୁ 24 ମାସ ହୋଇଥାଏ, ଯେଉଁ ସମୟରେ କି ଶିଶୁ ମା କ୍ଷୀର ବ୍ୟତୀତ ଭାତ ଡାଲି ତରକାରୀ ସମସ୍ତ ବାହାର ଜିନିଷ ଖାଇଥାଏ। ଏବଂ ଏହି 12 ମାସରୁ 24 ମାସ ହେଉଛି 365 ଦିନ। ଗର୍ଭାବସ୍ଥାରୁ ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ ଏହି ସମସ୍ତ ଦିନକୁ ଆମେ ହଜାର ଦିନ କହିଥାଉ। ମା ମାନେ ଏଥର ହଜାର ଦିନ କ'ଣ ଜାଣିପାରିଲ? ମୁଁ ଯୋଉ ଏଇ 5ଟି ସୋପାନ ବିଷୟରେ କହିଲି, ଏହି 5ଟି ସୋପାନ ଭିତରେ ଶିଶୁର ଶାରୀରିକ ମାନସିକ ବିକାଶ ଘଟିଥାଏ। ଆମେ ଯଦି ଏହି 5ଟି ସୋପାନ ଭିତରେ ଠିକ୍ ଭାବରେ କାମ କରିବା, ତାହେଲେ ଆମେ ଗୋଟିଏ ସୁସ୍ଥ ସବଳ ଏବଂ ନିରୋଗୀ ଶିଶୁ ପାଇବା। ଏହି କୋରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।